नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय। अज्ञानतिमिरांधस्य ज्ञानंजन शलाकया चक्षुर्मीलितं येन तस्मै श्री गुरवे नमः। हे कृष्ण करुणा सिंधु दीनबंधु गोपपते गोपेश गोपिका कांत राधाकांत नमोस्तुते। सच्चिदानंद रूपाय विश्वदपत्यादि हेतवे तापत्रय विनाशाय श्रीकृष्णाय वयं नमः। मूकं करोति वाचालं पंगुं लंघयते गिरि जत्कृपातमहं वंदे परमानंद माधवम्। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। हरे मुरारे मधुकैट भारे गोविंद गोपाल सूरी। हरे मुरारे मधुकैट भारे गोविंद गोपाल मुकुंद सौरे। जगेश नारायण कृष्ण विष्णु निराश्रय मन जगदीश रक्ष। जगेश नारायण कृष्ण विष्णु निराश्रय मन जगदीश रक्ष। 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 श्री कृष्ण गोविंद हरे मुरारे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। मदीय प्राणिष्ट प्राणवल्लभ सर्व अवतार सार কোটি মন্মথ মতিত মোর ইষ্টদেব ভগবান ক্ষীরাব্দি সাই শিশুানন্দ প্রভু জগন্নাথঙ্ক স্বরূপরে সেবক প্রণাম নিবেদন করুচি। আাতস্মরণীয় প্রতিটি সদ্গুরু মানুষ মোর গুরুদেব বিশ্বপ্রেমী বলিয়া স্বরূপরে প্রণাম নিবেদন করুচি। অগণিত শ্রোতা মানুষ ভগবত বিপাশু মানুষ এ সেবক প্রণাম নিবেদন করুচি। চোর পশিগলা চোর পশিগলা বলি কই চিৎকার করুচন্তি। ସମସ୍ତେ କହୁଛନ୍ତି ଚୋର ପଶିଗଲା, କିଏ ସେ ଚୋର, କିଏ ସେ ଚୋର, କିଏ ସେ ଚୋର, ସମସ୍ତେ ଗାଇ ଉଠୁଛନ୍ତି। ଜାଣିବାକୁ ପାଇଲେ ସେ ଚୋର ଆଉ କେହି ନୁହଁ, ସେ ଚୋର ହେଉଛି ଭଗବାନ କୃଷ୍ଣ। ନନ୍ଦ ପୁଅ ଯାହାଙ୍କ ପାଇଁ ଏତେ ଆନନ୍ଦ, ତାରି ପାଇଁ ଏତେ ନାଟ, ଏତେ ହଟ। ସେ କ'ଣ ଚୋରି କରନ୍ତି? ଅନେକ ଜନ୍ମ ଜିତ ପାପ ଚୋରମ୍ ଚୋରାଗ୍ରେ ଗଣ୍ୟମ୍ ପୁରୁଷଂ ନମାମି।
ये अनेक जन्मर जे पाप चोरी करती सी हूँ सब ठार बड़ चरम भगवान कृष्ण आमे माया करुचे अन्य को आमे छलना करुचे आमे केते बड़ माया करियो आमे केते बड़ छलना करिबा से सब ठार बहुत दरे हाँ आमको बुझिबार अछि आमको जानिबार अछि एवं आमको विचार करिबार अछि एई भागवत कथा भितरे जो प्रसंग रही जो कथा रही केवल जे जणे ब्रह्मचारी हेबो किंबा सन्यासी हेबो किंबा जे तिलक करथु धोती पिंधुथु सेही पड़िबो ना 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 ये भागवत शास्त्र भागवत ग्रंथ भागवत स्वयं बाहुमय मूर्ति को संसारी पढ़ी पारिबो युवपीढ़ी माने पढ़ी पारिबे सन्यासी पढ़ी पारिबे ब्रह्मचारी पढ़ी पारिबे समस्ते पढ़ी पारिबे आ पढ़ीबा उचित मध्ये जदि समय नाही किसी समय बाहर करी आपण पढ़ंतु थरे पढ़ंतु थरे पढ़ंतु तापरे विचार करिबे केते आनंद लागुचि तापरे सेवक गोपाल कहिबे टिके हाँ आपण दुश्चिंतार अछंती ताले पढ़ी भागवत देखिबे केते आनंद लागुचि ए भागवत भितरे से आत्मदेव आम भली जणे संसारी से आम भली भी दुख करुचि से आम भली भी मने मने खुशी होउचि जो आत्मदेव गोटे पुत्रटी पाई आनंद होउथुला से आत्मदेव आज जेतेबेले निज पत्नी धुंदुलीर कार्य देखुची मने मने दुख करुची दुईटी पुत्र अच्छा गोटे पुत्र को भल पाऊँ आ गोटे पुत्र को भल पाऊनी तथापि पितार हृदय विशाल माँ जदि बापा चिन्हाए बापा दुनिया चिन्हाए बापा होची जीवन पाई एभली जो बापा आम को चेष्टा करे सकाळ ठु राती पर्यंत खटे परिश्रम करे जे बळी मो पुअर मो झियर कोनसे अभाव न सी हात धरी चालीबा सिखै छंती जेते अळी कले सबु अळी मध्य पूर्ण करिबा पाई सत प्रचेष्टा करी छंती सी होचनी बापा बापा रिक्सा टाणुची चिंता करुची मो पु केमिति बड़ मनीष करी जड़े बापा थिले छोटिया कथा टे श्रवण करी बुझे विचार करी जदि भल लगे अन्य पाखरे भी कहिबे ए कथाटी को जड़े बापा थिले या घरे ता घरे मूल लागी बहुत परिश्रम करी घरे थिबा पुओटा को पाठ पढ़ाती तांकर स्वप्न थाए मो पुओ को मु कलेक्टर करी बड़ मनीष करी बड़ मनीष करिबा पाई सकाळ ठु राती पर्यंत अनवरत परिश्रम करती ओ बापा बापा बोली कहिकी डाके बापा बापा कहिकी डाकी पुओ बहुत आनंद रे पाठ पढ़े जहाँ बापा पाखर को बापा तार सब आवश्यकता पूरण कर दियंती दिने से पुओ बहुत पाठ पढ़ी सहर रे चाकरी कला सहर रे चाकरी करी रहिला सहर रे दिने माँ कहुचंदी पुओ को पुओ मो नातीटा को टिके देखिया सुनु सहर रे अछि स्त्री कहुची स्वामी की हेटी सुनुच टिके जाओ टिके देखिया सम आम पुओटा कौन करुची एते बड़ काले ऑफिसर हेछि बापा जणक माँ जहाँ जहाँ सब या सब धरिकी आनंदर सहित पुओ को देखा करने को गले
ଏବଂ ସହରରେ ଯାଇକି ପହଞ୍ଚିଗଲେ। ସହରରେ ପହଞ୍ଚି ଯିବା ପରେ ଯେଉଁଠି ପୁଅ ରହୁଛି ସେ ଅଫିସକୁ ଗଲେ, ଅଫିସର ବାହାରେ ଛିଡ଼ା ହେଲେ। ଜଣେ କିରାଣୀ ଆସିକି ପଚାରିଲା ଯେ ଆପଣ କେଉଁଠୁ ଆସିଛନ୍ତି? ମୁଁ ମାଧବପୁର ଗାଁରୁ ଆଇଛି, ଟିକେ ମୁଁ ଦେଖା କରିବି ଆପଣଙ୍କ ଅଫିସରକୁ। ଠିକ ଅଛି, କିରାଣୀ ଜଣଙ୍କ ଗଲେ ଏବଂ ଭିତରେ ବସିଥିବା ସେ କଲେକ୍ଟର ଅଫିସରଙ୍କୁ କହିଲେ ଯେ କେହି ଜଣେ ଆସିଛନ୍ତି, ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଡାକିଥିବେ ବୋଲି କହିଲେ। ପିତା ଜଣଙ୍କ ପୁତ୍ରଙ୍କୁ ଦେଖିବା ପାଇଁ ତାଙ୍କ ମନରେ ଅନେକ ବ୍ୟାକୁଳତା ଥାଏ। କେତେ ଶ୍ରଦ୍ଧାରେ ସେ ଘରୁ ତିଆରି ହୋଇଥିବା ହାତ ତିଆରି ପୁଅ ପାଇଁ ସବୁ ନେଇକି ଆସିଛନ୍ତି, ପୁଅ ଯାହା ଯାହା ଭଲ ପାଏ ତାକୁ ନେଇକି ଆସିଛନ୍ତି। ପୁଅ ମନ ଭିତରେ ଅନେକ ଆକାଂକ୍ଷା ଅଛି, କିଏ ସିଏ ଆସିଛି, ମୁଁ ତାକୁ ଦେଖା କରିବି। ପୁଅ ଯେତେବେଳେ ଦେଖିଲା ତାଙ୍କ ସାମ୍ନାରେ ତାଙ୍କ ବାପା ଅଛନ୍ତି। ପୁଅ ଦେଖି ଦେଖି ବାପାଙ୍କୁ ପଚାରୁଛନ୍ତି, କୁହନ୍ତୁ ଆପଣଙ୍କର କ'ଣ ଦରକାର? ବାପା କହୁଛନ୍ତି ଯେ ମୁଁ ହଉଛି ତୁମ ବାପା। ପୁଅ କହୁଛନ୍ତି ନା, ବର୍ତ୍ତମାନ ମୁଁ ହଉଛି କଲେକ୍ଟର, ମୁଁ ବର୍ତ୍ତମାନ ମୋ ଅଫିସର ବସିଛି। ଆପଣଙ୍କର ଏଠି ହଉଛି ସମସ୍ତଙ୍କ ପାଇଁ ସମାନ, ଆପଣ କ'ଣ କହିବେ କୁହନ୍ତୁ। ବାପା ଭାବିଥିଲା ଯେ ମୋ ପୁଅଟା ଆସିବ, ଯେ ମୋତେ ପ୍ରଣାମ କରିବ, ମୋତେ ସମ୍ମାନ ଦେବ, କିନ୍ତୁ ପୁଅ କ'ଣ ଏମିତି କହୁଛି? ପୁଅ ଜଣକ ଏସବୁ କଥା କହିବା ପରେ ବାପାର ମନଟା ଦୁଃଖ ହେଲା। ବାପା କହିଲେ ଯେ ନା, ମୁଁ କିଛି କହିବା ପାଇଁ ଆସିନଥିଲି, ତୋ ମା ଯାହା ଦେଇଥିଲା ତତେ ମୁଁ ଦେବା ପାଇଁ ଆସିଥିଲି। ଏଇ କଥା କହିକି ବାପା ଜଣକ ସେଦିନ ଫେରି ଯାଉଥାନ୍ତି। ଯିବା ବେଳେ ପୁତ୍ର ଜଣକ କହୁଛନ୍ତି, ବାପା ଯିବା ବେଳେ କ'ଣ ମୋ ମୁଣ୍ଡରେ ଟିକେ ହାତ ମାରିଦେବି? ପୁଅଟି କଥା ଶୁଣିକି ବାପା ଦୌଡ଼ି ଆସିଲା ଏବଂ ପୁଅ ତାପରେ ବାପାଙ୍କୁ ପ୍ରଣାମ କଲା ଏବଂ ବାପା ତାକୁ ଉଠେଇ ଦେଇକି କହୁଛନ୍ତି, ତୋର ସ୍ଥାନ ମୋ ପାଦ ପାଖରେ ନୁହଁ, ତୋର ସ୍ଥାନ ହଉଛି ମୋ ହୃଦୟରେ। ମୁଁ କ'ଣ ତତେ ଏବେ ମୁଣ୍ଡରେ ହାତ ଦେବି? ପ୍ରତିଟି ସମୟରେ, ପ୍ରତି କ୍ଷଣରେ ମୁଁ ତତେ ମୋ ମୁଣ୍ଡ ଉପରେ ତତେ ବସେଇଛି। ତୋ ପାଇଁ ମୁଁ ଆଜି ବହୁତ ଖୁସି। ଇଏ ହଉଛି ଜୀବନ, ଇଏ ହଉଛି ସଂସାର, ଯୋଉ ସଂସାରକୁ ଆଧାର କରି ଏ ସମାଜ ଗଢି ଉଠିଛି। ସେ ଭଗବାନ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଯିଏ ହୁଅନ୍ତୁ, କୌଣସି ପିତା ମାତାଙ୍କର ସଂଯୋଗରେ, କୌଣସି ପିତା ମାତାଙ୍କର ସ୍ନେହରେ, ଶିକ୍ଷାରେ, ସଂସ୍କାରରେ ହିଁ ସେ ଭଗବାନ ହେଇଛନ୍ତି, କିମ୍ବା ମହାପୁରୁଷ ହେଇଛନ୍ତି, ବା ଏକ ଗୁରୁ ହେଇଛନ୍ତି। ଯେତେବେଳେ ସେବକ ମୁଁ ଗୁରୁଦେବ ବିଶ୍ୱ ପ୍ରେମୀ ବଳିଆଙ୍କୁ କହିଲା ଯେ ମୁଁ ଗୋଟେ କାର୍ଯ୍ୟକ୍ରମ କରିବି, ଭାବରେ ଭାଗବତ ଗୋଟେ ଅନେକ ପିତାର ହୃଦୟକୁ ଧରିକି ମୋ ଗୁରୁଦେବ ବିଶ୍ୱ ପ୍ରେମୀ ବଳିଆ କହିଥିଲେ। ବାସ୍ତବରେ ଶାସ୍ତ୍ରରେ ସଅକ୍ଷର ମଧ୍ୟ ମୁଁ ଏ ସେବକ ଜାଣିନି, କିନ୍ତୁ ବାବା
ଗୁରୁଦେବ କହିଥିଲେ, ତତେ ସବୁ ଜଣା, ପିତା ମାତା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବୁ। ଦେଖନ୍ତୁ, ଇଏ ହଉଛି ଗୁରୁଦେବ, ଯିଏ ବାସ୍ତବର ଶିକ୍ଷା ଆମ ଜୀବନ ପାଇଁ ଯାହା ଶିକ୍ଷା ସେୟା ହିଁ ଦିଅନ୍ତି। କହିଥାନ୍ତେ ତୁ ଆଗେ ଗୁରୁଦେବଙ୍କୁ ପ୍ରଣାମ ଜଣେଇବୁ, କିନ୍ତୁ ଆଗେ ଗୁରୁଦେବ କହୁଛନ୍ତି ଆଗେ ପିତା ମାତା ଗୁରୁ ଇଷ୍ଟଙ୍କୁ ପ୍ରଣାମ ଜଣେଇବୁ। ଇଏ ହଉଛି ତାଙ୍କରି କଥା। ଜୀବନର ଶ୍ରେଷ୍ଠ ଗୁରୁ, ପ୍ରଥମ ଗୁରୁ ହଉଛନ୍ତି ପିତା ମାତା। ଯୋଉ ପିତା ମାତା ହିଁ ଉତ୍ତମ ସଂସ୍କାର ଦେଇକି ଗୁରୁଙ୍କ ପାଖରେ ପହଞ୍ଚେଇବା ଉତ୍ତମ ମଣିଷ କରିପାରିବେ। ଏହି ଭାବରେ ଜର୍ଜରିତ ହେଇଥିବା ମଣିଷଟା କଣ ବୁଝିବ, ସେତେବେଳେ ହିଁ ବୁଝିବ ଯେତେବେଳେ ସେ ଟିକେ ଆତ୍ମସମୀକ୍ଷା କରିବ, ଭାବରେ ବୁଝିବ। ସହରରୁ ପୁତ୍ରକୁ ଦେଖା କରି ପିତା ଜଣଙ୍କ ବହୁତ ଖୁସି ହେଇଗଲେ, ପୁତ୍ର ଧରିକି କାନ୍ଦିଲେ। ସେ କାନ୍ଦ ଥିଲା ଆନନ୍ଦର ଅଶ୍ରୁ, ଦୁଃଖର ଅଶ୍ରୁ, ଇଏ ଆନନ୍ଦର ଅଶ୍ରୁ। ବାପାଟିଏ, ପ୍ରତିଟି ବାପା, ଆପଣମାନେ ଯେକୌଣସି ବାପାଙ୍କୁ ଦେଖନ୍ତୁ, ସେ କେବଳ ଚାହାନ୍ତି ମୋ ପୁଅଟା କେମିତି ଗୋଟେ ଭଲ ମଣିଷ ହଉ, ମୋ ଝିଅଟା କେମିତି ଗୋଟେ ଭଲ ମଣିଷ ହଉ, ଏତିକି ହିଁ ଚାହାନ୍ତି। ଏ ପ୍ରତିଟି ଯୁବପିଢ଼ିମାନେ ଆମେ ସମସ୍ତେ ଗୋଟିଏ କଥା ଚିନ୍ତା କରିବା ଉଚିତ, ଜୀବନରେ କିଏ କହୁଛି ବାପା ଖରାପ, କିଏ କହୁଛି ମା ଖରାପ। ଆମେ ସେମାନଙ୍କର ଦୋଷକୁ ନ ଧରିକି ସେମାନଙ୍କର କଥାକୁ ଆପଣ କୁହନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ ଭଗବାନ ଆପଣଙ୍କ ପାଖରେ କେଉଁ ସାମର୍ଥ୍ୟ ଦେଇଛନ୍ତି, ଆପଣ ତାକୁ ନେଇକି କ'ଣ କରିପାରିବେ, ଆପଣ ସମାଜରେ କିଭଳି ଭଲ ଭଲ କାର୍ଯ୍ୟ କରିପାରିବେ, ଯେଭଳି ତୁମ ପାଇଁ ତୁମ ପିତାଙ୍କର ମୁଣ୍ଡ ତଳକୁ ନ ନେଇଯାଉ, ତୁମଙ୍କ ପିତାଙ୍କର ହୃଦୟ ମୁଣ୍ଡ ଉପରକୁ ଉଠୁ, ତୁମ ପାଇଁ ଗର୍ବ ଅନୁଭବ କରନ୍ତୁ। ଆମେ ଦୋଷ ଦେଇ ଦେଇ ଆମେ ନିଜେ ନିର୍ଦ୍ଦୋଷ ହେଇଗଲେ ଲାଭ କ'ଣ ଅଛି? ଏ ସଂସାର ହଉଛି ଏଇଭଳି। ଆମେ ଯଦି ନ ବୁଝିପାରିବା ନା, ଆପଣମାନେ ବି କାଲି ପିତା ହେବେ କିମ୍ବା କାଲି ମା ହେବେ, ସେତେବେଳେ ମଧ୍ୟ ତୁମର କଥାକୁ ହତାଦର କରିବେ। ତୁମେ ବାପାଙ୍କୁ ଖରାପ, ବାପା କିଛି କରିପାରୁନାହାନ୍ତି, ବାପା ମା କିଛି କରିପାରୁନି, ତୁମକୁ ସେମିତି କହିବେ। ସେ ସ୍ଥାନରେ ବସିକି ଥରେ ଚିନ୍ତା କର ତୁମର ଅବସ୍ଥା କ'ଣ ହବ। ଆଜି ଆତ୍ମଦେବ ଜଣେ ପିତୃ ହୃଦୟରେ ନିଜର ପୁତ୍ର ଦୁଇ ଜଣଙ୍କୁ କୋଳେଇ ନେଇଯାଉଛନ୍ତି, ଶିକ୍ଷା ସଂସ୍କାର ଦେଉଛନ୍ତି। କିନ୍ତୁ ଗୋଟିଏ ପୁତ୍ର ଯିଏ ମା ଠାରୁ କୁଶିକ୍ଷା କୁସଂସ୍କାର ପାଉଛି, ମା ମନେ ମନେ ଭାବୁଛି ଇଏ ହଉଛି ମୋର ପୁତ୍ର, ମୁଁ ତାକୁ ସବୁ ଦେଇଦେବି। ସବୁ ଦେଇଦେଲେ ମଧ୍ୟ ହେବ କ'ଣ ହବ, ଶିକ୍ଷା ସଂସ୍କାର ଯେହେତୁ ଦେଇପାରୁନାହାନ୍ତି, ସେଇ ଧୁନ୍ଦୁଲିର ଯେଉଁ ପୁତ୍ର ଧୁନ୍ଦୁକାରୀ, ସେ କୁସଂସ୍କାରୀ ହେଇଯାଉଛି। ସିଏ ଧୀରେ ଧୀରେ କୁ ବାଟକୁ କୁ ପଥକୁ ଚାଲିଯାଉଛି, ଯାହା କରିବା କଥା ତା ସେ କରୁନି। କିନ୍ତୁ ଆଉ ଗୋଟେ ପୁତ୍ର ଯାହାର ନାମ ହଉଛି ଗୋକର୍ଣ୍ଣ, ସିଏ କ'ଣ କରୁଛି? ସିଏ ଆନନ୍ଦରେ ପିତାଙ୍କର ଶିକ୍ଷା ସଂସ୍କାର ପାଉଛି, ଜୀବନର ଦୁଃଖ ଆସୁଛି ସେ ଦୁଃଖକୁ ସେ ଭୁଲିଯାଇ ସେ ଶିକ୍ଷା ସଂସ୍କାରକୁ ଗ୍ରହଣ କରୁଛି। ସକାଳୁ ଉଠି ଗୁରୁ ଗୁରୁଜନଙ୍କୁ ପ୍ରଣାମ କରୁଛି, ଶାସ୍ତ୍ର ପଢ଼ୁଛି, ଭଲ କଥା ଶ୍ରବଣ କରୁଛି, ଏବଂ ମନେ ମନେ ସେ ଗାଇ ଉଠୁଛି, କାୟ ବାକ୍ୟ ମନ ପ୍ରାଣ ସବୁ ତ ତୁମର, ଧନ ଯୌବନ କର୍ତ୍ତା ତୁମେ ପ୍ରାଣେ ସୁର, କାୟ ବାକ୍ୟ ମନ ପ୍ରାଣ ସବୁ ତ ତୁମ, ତୁମେ ପ୍ରାଣେ ସୁର, ଆସ ହେ ପରାଣ ଜାଗ ହେ ଜୀବନ, ଆସ ହେ ପରାଣ ଜାଗ ହେ ଜୀବନ, ଦୟା ଥାଉ ହେ ହରି
ହର ହେ ଆତ୍ମୀୟ ଆତ୍ମମୟ କୃପାର ଈଶ୍ୱର ହେ ଆତ୍ମୀୟ ଆତ୍ମମୟ କୃପାର ଈଶ୍ୱର ସେ ଈଶ୍ୱର କେତେବେଳେ କୃପା କରିବେ ଆମକୁ ଆମ ପିଲା ଛୁଆମାନଙ୍କୁ କିମ୍ବା ଆମକୁ ଆମ ପରିବାରକୁ ଆମ ସମାଜକୁ କେତେବେଳେ କୃପା କରିବେ ଯେତେବେଳେ ଆମର କାୟ ବାକ୍ୟ ମନ ପ୍ରାଣ ସବୁ ତୁମର ବୋଲି ଭାବିବା କାୟ ବାକ୍ୟ ମନ ପ୍ରାଣ ଇଏ ସବୁ ଯେତେବେଳେ ତାଙ୍କର ହେଇଯିବ ସେତେବେଳେ ହିଁ ସିଏ ଆମର ଆତ୍ମୀୟ ହେଇଯିବେ ସିଏ ଆମର ନିଜର ହେଇଯିବେ ଏବଂ ଆମ ପାଇଁ ସେ କାର୍ଯ୍ୟ କରିବେ ଆମେ ଭଲ ପୁତ୍ରଟିଏ ହେବା ଆମେ ଭଲ ପିତାଟିଏ ହେବା ଆମେ ଭଲ ଝିଅଟିଏ ହେବା ଆମେ ଭଲ ମାଆଟିଏ ହେବା ଆମେ ଭଲ ଜଣେ ସମାଜର ଉତ୍ତମ ସେବକଟିଏ ହେବା ତେବେ ଯାଇ ଏଇ ପରିବାର ହସିବ ଏ ଦେଶ ହସିବ ଏବଂ ଆମ ଜୀବନ ହସିବ ତ ସେଇଥିପାଇଁ ଆମେ ତାଙ୍କରି କଥା ମୃତ୍ୟୁକୁ ଆମେ ଶ୍ରବଣ କରିବା ତାଙ୍କର ନାମାମୃତକୁ ଆମେ ଗାଇ ଉଠିବା ଏବଂ ତାଙ୍କରି କଥାରେ ତାଙ୍କରି ମନରେ ଆମେ ଆମର ହୃଦୟକୁ ମିଶେଇ ଦେବା ତେବେ ଯାଇକି ଆମେ ଭାବରେ ଭାଗବତକୁ ସଫଳ କରିବା ଆମ ପରିବାର ହସିବ ଯାଉ ନାମରେ ଯେଉଁ କଥାରେ ଆମ ଜୀବନ ହସି ଉଠିବ ଆଉ ସେଇ ନାମକୁ ଆମେ ଭଜନ କରିବା କୀର୍ତ୍ତନ କରିବା ଭଜମନ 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 ଭଜୁଥାରେ ଭାଗବତ କଥା ତୁଣ୍ଡେ ଗାଈ ମୁଣ୍ଡେ ବୁଣି ହରୁଥାରେ ବ୍ୟଥା ତୁଣ୍ଡେ ଗାଈ ଭାଗବତ କଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ଭାବରେ ଭାବରେ ଭାଗବତ